मुख्य अतिथि माननीय मंत्री महोदय उद्बोधन देई जिलावासी को आह्वान जनाइछन्ति। आज पवित्र लग्नर शपथ नेबा देश प्रति आमर प्रतिबद्धता को दोहराइबा देश प्रेमिक जीवन को उत्सर्ग करवा जो महान महात्मा प्रातः स्मरण ତାଙ୍କର ଗୌରବ ତ୍ୟାଗ ସଂଗ୍ରାମ ସାଧନା ପ୍ରସଙ୍ଗିତ ପ୍ରଧାନଙ୍କ ନେତୃତ୍ୱରେ ଆଗେଇ ଚାଲିଛି। ଏହାପରେ ପରେ କେନ୍ଦ୍ରୀୟ ବିଦ୍ୟାଳୟ ସୌମ୍ୟରଞ୍ଜନ ମହାପାତ୍ର ଏବଂ ଫ୍ଲାଗ ବେରର ଗୁରୁନାଥ କାଦିରଙ୍କ ନେତୃତ୍ୱରେ ବାହିନୀ ଉପରେ ଲାଗି ରହିଛି। ଏହାପରେ ପରେ केन्द्रीय विद्यालय सौम्यरंजन महापात्र एवं कुलचारी गुरुनाथ पर साउथ एनएस पुलिस जगा मिश्र एवं ओम प्रकाश साहू साउथ मैनेजर निखिल कुमार साहू एवं शताब्दी कुमार नाथ आदेश साउथ सरस्वती विद्या मंदिर एवं नेतृत्व आदेश साउथ मूर्ति ओडा गोकुल नारायण मूर्ति एवं फ्लागमेर अभिजित नायक नेतृत्व आदेश साउथ समीर माझी एवं कृष्ण कुमार चापार नेतृत्व आदेश नूतन भावे रिटायर्ड पुलिस कमिश्नर प्रदीप कुमार प्रधान नेतृत्व एवं राज्यर समृद्ध उन्नत नेतृत्व आदेश चली सुंदर आकर्षणीय पायल बेहरा एवं सोनाली नायक नेतृत्व आदेश चली गायक रमेश शुभश्री महंत एवं भाग्य नेतृत्व आदेश चली गायक सभापति विद्यामंत्री जिज्ञासा बारिक एवं ब्लॉक तपस्वी बारिक नेतृत्व गायक मजीवन नोडल हाईस्कूल कैंपस मुंडा नेतृत्व आदेश चली गायक सुश्री समिता महादेव एवं राज्य नायक मंदिर विद्या एवं राज्यर पूर्णिमा कार्यक्रम नेतृत्व महादेव एवं मोबाइल रंजन पुष्पाल नेतृत्व आदेश चली बर्तमान एवं ग्राम साउथ आदेश बेहरा एवं मोनालिसा महाराज कमांडर पात्र एवं राज्यर निहारिका नायक এইটা আমার না শিশু বিদ্যা মন্দির নাম আজ আর লেখা কেউঝর পরে আবার ধরতে পারে এইটা আমার সেই গেটা ସେଗୁଡାକ ବି ଖାସିଲେ
ଆଗକାଲି कुमार पट्टू এবং অমিত কুমার পট্টুর নেতৃত্বে আগামীকাল সমস্ত ছাত্র ରହିଛି এই ଚାରି ବାହିନୀ ଉପରେ ନିରୀକ୍ଷଣ କରୁଛନ୍ତି ଅଭିଭାବକ ଗ୍ରହଣ କରୁଛନ୍ତି ଆଜିର ମୁଖ୍ୟ ଅତିଥି ମନ୍ତ୍ରୀ ମହୋଦୟ ଏହାପରେ ପରେ ନିର୍ମଳା ଗଭର୍ଣ୍ଣମେଣ୍ଟ ସ୍କୁଲ ପରେ କୁମାର ପଟ୍ଟୁ ଏବଂ ଅମିତ କୁମାର ପଟ୍ଟୁଙ୍କ ନେତୃତ୍ୱରେ କଣ ସ୍କୁଲ ଲାଇଫରେ ଅଛନ୍ତି ମାମା ମିଶ୍ର ସ୍ୱାଗତିକା ପାତ୍ର କଲେ ଦେଖାଯିବନି ୟାର ଏଠୁ ଅନୁଷ୍ଠାନୀ ନାୟକ ଏବଂ ପଟ୍ଟାଙ୍କ ନେତୃତ୍ୱରେ ଆଗେଇ ଚାଲିଛି ବିଭିନ୍ନ ସ୍କୁଲ ପରେ ରଘୁ ପାତ୍ର ଏବଂ ପ୍ରତ୍ୟେକ ଷ୍ଟାଫଙ୍କ ନେତୃତ୍ୱରେ ଆଗେଇ ଚାଲିଛି ଓମ୍ ପ୍ରକାଶ ପାତ୍ର ଏବଂ ଅରବିନ୍ଦ କୁମାର ମହାରଣାଙ୍କ ନେତୃତ୍ୱରେ ଆଗେଇ ଚାଲିଛି ହଁ ସେ ଦି ଜଣ ଭଲ ଏବଂ ଅରବିନ୍ଦ ପୂର୍ଣ୍ଣାଙ୍କ ସୀତାଚନ୍ଦ୍ର ପୟେଲ ସତ୍ୟରଞ୍ଜନ ଜେନା ଏବଂ ବିହାରରଞ୍ଜନ ମହାରାଜଙ୍କ ନେତୃତ୍ୱରେ ଆଗେଇ ଚାଲିଛି ପରେ ପରେ ବିଭିନ୍ନ ନାଟକ ଯୋଡ଼ା ହୋଇଛି ଗଜେନ୍ଦ୍ର ନାୟକ ଏବଂ ରାଜ୍ୟର ସୁଭଦ୍ରା ପାତ୍ର ଆଗେଇ ଚାଲିଛି ହେମାନନ୍ଦ ପାତ୍ର ଏବଂ ସୌମ୍ୟରଞ୍ଜନ ପାଳ ଶିକ୍ଷାଂଶୀୟ ହାଇସ୍କୁଲ ଦେବାଶିଷ ମାଝୀ ଏବଂ ଆଲିସା ନାୟକଙ୍କ ନେତୃତ୍ୱରେ ଏହାପରେ ପରେ ଡିଷ୍ଟ୍ରିକ୍ଟ ପୋଲିସ କ୍ୟାମ୍ପ ହାବିଲଦାର ଭୀମସେନ ଚୁଆଙ୍ଗ ଏବଂ ଫ୍ଲାଗ ବେୟର ହାବିଲଦାର ସୁଦାନ୍ତ କୁମାର ଜେନାଙ୍କ ଆଗରେ ଚାଲିଛି ବର୍ତ୍ତମାନ ସୁନ୍ଦର ଭାବରେ ଆଗରେ କରିବାର ସମସ୍ତଙ୍କ ମନ ନିର୍ଦ୍ଦେଶନରେ ଲାଗି ରହିଛି ୟାର ଭିତରେ ସମସ୍ତ ବାହିନୀ ଉପରେ ବଡ଼ ପାହାଡ଼ ମୂଳରୁ ଆପଣଙ୍କ ଗଙ୍ଗା ଧରଣୀ ରଚନା ସାହସ ଗୌରବ ଏକତା ହୋଇଛି ଗଙ୍ଗା ଆନନ୍ଦ ଦେଉତି ଶ୍ରୀମତୀ ଦେବ କାନ୍ଦିଆ ବିଷୟ ମାନ ପ୍ରଶ୍ନ କରି ଆମ ପାଇଁ ବୋଧ ବଳିଆ ଆଜି ଭକ୍ତରେ ସମୟ ମାଟି ଚିର ଧରଣୀର ମାଟି ସ୍ୱପ୍ନ ସୁନ୍ଦରୀ ଆମ ଚରିତ୍ରର ରୂପରେ ସୂର୍ଯ୍ୟ ଅପରିକ ସୁଭାଷଚନ୍ଦ୍ର ସମସ୍ତ ପ୍ରାକୃତିକ ସମ୍ପଦ ଅବର୍ତ୍ତନ ସମ୍ପଦ ମହିମା ପଣ୍ଡିତ ଦେବଶୈଳ ଜୟଗାନ କରିଛନ୍ତି ଓଡ଼ିଶାବାସୀଙ୍କର ଆଦରଣୀୟ ପ୍ରିୟ ପକ୍ଷ ମୁଖ୍ୟମନ୍ତ୍ରୀ କେନ୍ଦ୍ର ମାଟିର ସୁକୁମାର ସ୍ମାରକ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ନୂଆ